ଜଗତସିଂହପୁର ଜିଲ୍ଲାରେ ପ୍ରବାହିତ ମହାନଦୀ ଓ ଏହାର ଶାଖାନଦୀ ପାଇକ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି ଫଳରେ ବିଭିନ୍ନ ସ୍ଥାନରେ ଦୁର୍ବଳ ନଦୀବନ୍ଧକୁ ନେଇ ଲୋକେ ଆତଙ୍କିତ ହୋଇଯାଇଛନ୍ତି ତିର୍ତୋଲ ବ୍ଲକ ଅଞ୍ଚଳର ମଣିଜଙ୍ଗା ଜଡ଼ତିରା ତିର୍ତ୍ତୋଲ୍ ଓ ତର୍ଜଙ୍ଗା ପଞ୍ଚାୟତର ମହାନଦୀ ପଠାରେ ରହୁଥିବା ପଚାଶରୁ ଅଧିକ ପରିବାର ବନ୍ୟାଜଳରେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି ମହାନଦୀରେ ବନ୍ୟାଜଳ ଆସିବା ଯୋଗୁଁ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଛି ମଣିଜଙ୍ଗା ତିର୍ତୋଲ ପାଳନ୍ଦା ରାସ୍ତା ଉପରେ ଚାରି ଫୁଟ୍ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଥିବା ଯୋଗୁଁ ଏହି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ମହାନଦୀ ଓ ଏହାର ଶାଖା ପାଇକାନଦୀର ନଦୀବନ୍ଧ ନିର୍ମାଣ କାର୍ଯ୍ୟ ଚାଲିଥିବା ଓ ଅନେକ ସ୍ଥାନରେ ନଦୀବନ୍ଧ ବିପଦ ସଂକୁଳ ଥିବାରୁ ଅଞ୍ଚଳରେ ବନ୍ୟା ଆଶଙ୍କା ରହିଛି ହୀରାକୁଦରୁ ବନ୍ୟା ଚଳ ଆସି ନିଷ୍କାସିତ ହେଉଥିବା ବେଳେ ଏହାକୁ ନେଇ ଲୋକେ ଅଧିକ ଆତଙ୍କିତ ହୋଇପଡିଛନ୍ତି